ମୋ ନା କାଳିଆ। ଆଜି ମୁଁ ଆପଣମାନଙ୍କୁ କହିବି ମୁଁ କେମିତି ମୋର ଫୁଲେଇ ଶାଳୀକୁ କେମିତି କେହିଲି। ମୋ ଶାଳୀ ଝୁମି ଦେଖିବାକୁ ଭାରି ସୁନ୍ଦରୀ, ପତଳି ଆଉ ମସ୍ତ ପୁରା ଗୋରୀ। ସେଦିନ ମୁଁ ତାଙ୍କ ଘରକୁ ବୁଲିବାକୁ ଯାଇଥାଏ। ମୋ ସ୍ତ୍ରୀ ବି ମୋ ସାଥିରେ ଯାଇଥାଏ। ତାଙ୍କ ଘରେ କେହି ନଥିଲେ, ଆଉ ଶ୍ୱଶୁର ଶାଶୁ ଗୋଟେ ବାହାଘରକୁ ଯାଇଥିଲେ ଯେ ରାତିରେ ଆସିବାର ନଥିଲା। ମୋ ସ୍ତ୍ରୀ ତା ସାଙ୍ଗମାନଙ୍କ ସହ କଥା ହେଉଥିଲା। ମୁଁ ଆଉ ମୋର ଶାଳୀ ଘର ଭିତରେ ବସି କଥା ହେଉଥିଲୁ। ମୋ ଶାଳୀ କହିଲା, ଭାଇ ଟିକେ ମୋବାଇଲ ଦିଅ, ଇନଷ୍ଟାଗ୍ରାମ ଦେଖିବି। ମୁଁ ତାକୁ ମୋବାଇଲ ଦେଲି। ସେ ଭିଡ଼ିଓ ଦେଖୁ ଦେଖୁ ଗୋଟେ ଖରାପ ଭିଡ଼ିଓ ଆସିଗଲା, ଆଉ ସେ ଲାଜେଇ ଯାଇ ମୋତେ ମୋବାଇଲ ଦେଇଦେଲା। ମୁଁ ତାକୁ ପଚାରିଲି, କ'ଣ ହେଲା? ମୋ କଥା ଶୁଣି ସେ କିଛି କହିଲାନି, ଲାଜେଇ ଗଲା। ମୁଁ ବି ତାକୁ ବେଶୀ କିଛି କହିଲିନି। ତାପରେ ମୁଁ ତାକୁ ପଚାରିଲି, ତୋ ନାନୀ କୁଆଡ଼େ ଗଲା ଦେଖିଲୁ? ସେ କହିଲା, ସିଏ ତା ସାଙ୍ଗ ଘର ଆଡ଼େ ବୁଲିବାକୁ ଯାଇଛି। ମୁଁ କହିଲି, ମୋତେ ଭୋକ ଲାଗିଲାଣି। ତାପରେ ସେ ମୋତେ ଖାଇବାକୁ ଦେଲା। ଖାଇବାକୁ ଦେଲାବେଳେ ସେ ଯେତେବେଳେ ନଈ ପଡ଼ିଲା, ମୁଁ ତାର ଦୁଧ ଦୁଇଟା ଦେଖିଲି। ଏଇ ପାଖାପାଖି 28ରୁ 30 ସାଇଜର ହେବ ବୋଧେ। ସେ ଭିତରେ କିଛି ପିନ୍ଧିନଥିଲା। ତାର ଦୁଧକୁ ଦେଖି ମୁଁ ପୁରା ପାଗଳ ହୋଇଗଲି, ଆଉ ଖାଇସାରି ତାଙ୍କ ଖଟରେ ଟିକେ ଶୋଇଗଲି। କିଛି ସମୟ ପରେ ମୁଁ ଦେଖିଲି ଯେ ଝୁମି ଗାଧୋଇ ସାରି ଆସି ଡ୍ରେସ୍ ପିନ୍ଧୁଥାଏ। ତାଙ୍କ ଘରେ ଗୋଟେ ରୁମ୍ ହୋଇଥିବାରୁ ସେ ମୁଁ ଶୋଇଥିବା ରୁମ୍ରେ ଡ୍ରେସ୍ ପିନ୍ଧୁଥିଲା। ରୁମ୍ରେ ଲାଇଟ୍ ବି ନାହିଁ। ସେ ଭାବିଲା ଯେ ମୁଁ ଶୋଇପଡ଼ିଛି, ଆଉ କିଛି ଦେଖିପାରୁନଥିବି କି କ'ଣ। ଝରକା ହାଲୁକା ଲାଇଟ୍ରେ ମୋତେ ତାର ଦେହ ପୁରା ଦେଖାଯାଉଥିଲା। ସେ ଗୋଟେ ଓଦା ସାୟା ପିନ୍ଧିଥିଲା। ତାପରେ ସିଏ ସ୍ପୋକ୍ ପିନ୍ଧିଲା ଆଉ ଟପ୍ ପିନ୍ଧିଲା, କିନ୍ତୁ ଚଡ଼ି ପିନ୍ଧିଲାନି। ମୁଁ ଏମିତି ତାକୁ ନ ଜାଣିଲା ଭଳି ଶୋଇକି ଦେଖୁଥାଏ। ତାପରେ ମୋ ସ୍ତ୍ରୀ ଆସି ଝୁମିକୁ ପଚାରିଲା, ଭାଇ କୁଆଡ଼େ ଗଲେ? ସେ କହିଲା, ଭାଇ ଖାଇସାରି ଶୋଇଛନ୍ତି। ସେ କହିଲା, ମୁଁ ନଦୀକୁ ଗାଧୋଇବା ପାଇଁ ଯାଉଛି, ଭାଇ ଉଠିଲେ କହିଦେବୁ। ତାପରେ ଝୁମି କ'ଣ କରିଛି ନା, ମୋ ପାଖରୁ ଆସି ମୋ ମୋବାଇଲ ନେଇ ସେଥିରେ ପ୍ରାଇଭେଟ୍ ଟ୍ୟାବ୍ ଖୋଲି ଗେହା ଭିଡ଼ିଓ ସର୍ଚ୍ଚ କରି ଭିଡ଼ିଓ ଖୋଜି ଚାଲିଛି। ମୁଁ ସେମିତି ଶୋଇବାର ଅଭିନୟ କରୁଥାଏ ଆଉ ଦେଖୁଥାଏ ଝୁମି କ'ଣ କ'ଣ କରୁଛି। ମୁଁ ଧୀରେ ଧୀରେ ଉଠି ତା ହାତରୁ ମୋବାଇଲଟାକୁ ଟାଣି ଆଣିଲି। ସେ ପୁରା ଡରିଗଲା, ଆଉ ତା ଛାତି ପୁରା ଧରିଗଲା। ସେ ଚମକି ପଡ଼ିଲା। ମୁଁ ଭାବୁଥାଏ, ଟୋକିର କେତେ ସାହସ ଦେଖ। ମୁଁ ତାକୁ ପଚାରିଲି, କ'ଣ ଏସବୁ? ସେ କାନ୍ଦି କାନ୍ଦି ମୋତେ ଫାଷ୍ଟ କହିଲା, କାହିଁ ମୋ କ'ଣ? ମୁଁ କହିଲି, ଏବେ ଯେଉଁ ସର୍ଚ୍ଚ କରିଥିଲ କ'ଣ ସେସବୁ? ଏମିତି ଟିକେ ସମୟ ପଚାରିବା ପରେ ସେ ସେଠୁ କହିଲା, ପ୍ଲିଜ୍ ଭାଇ, କାହାକୁ କହିବନି। ତମେ ଯାହା କହିବ ମୁଁ ତୁମର କଥା ମାନିବି। ଏମିତି ଯେତେବେଳେ ସେ ମୋତେ କହିଲା, ମୋ ମନ ହେଲେ ଟିକେ କଅଁଳିଆ ହୋଇଗଲା, ଆଉ ମୁଁ ମିଛରେ ତାକୁ ଗାଳି କରୁଥିଲି, ଅଭିନୟ କରି ଚାଲିଲି। ତାପରେ ମୁଁ ତାକୁ ମୋ ଆଡ଼କୁ ଭିଡ଼ି ଆଣି କହିଲି, ଯାହା କହିବି ମାନିବୁ ତ? ସେ କାନ୍ଦି କାନ୍ଦି କହିଲା, ହଁ, କିନ୍ତୁ ତମେ କାହାକୁ କିଛି କହିବନି, ପ୍ଲିଜ୍। ମୁଁ କହିଲି, ମୋତେ ଟିକେ ସେମିତି କରିବାକୁ ଦେବୁ? ସେ ପ୍ରଥମେ କିଛି ନ ଜାଣିକି ମନା କଲା। ମୁଁ କହିଲି, ଆରେ ଆକୁ ତ ସବୁ ଜଣା ଅଛି, କଲେଜ ଯାଉଛି, ଟୋକି ଖେଳ କରୁଥିବ ଟୋକାମାନଙ୍କ ସହ। ଆଉ ଏମିତି ମୁଁ ମନେ ମନେ ଭାବି ଚାଲିଥିଲି। ମୁଁ ସେଇଠୁ ତାକୁ କହିଲି, ଟିକେ ଖାଲି ଉପରେ ଉପରେ ଇଆଡ଼େ ଆସୁନୁ କହି ତାକୁ ମୁଁ ଟାଣୁଥାଏ। ସେ ଭିଡ଼ି ହେଉଥାଏ। ମୁଁ ସେମିତି ତାର ଛୋଟ ଛୋଟ କମଳା ଭଳିଆ ଦୁଧକୁ ଦୁଇ ହାତରେ ମୁଠେଇ ଟାଣି ଟାଣି ତାକୁ କହୁଥାଏ। ଆଉ ଠିକ୍ ଯେତେବେଳେ ସମସ୍ତଙ୍କୁ କହିଦିଏ ବୋଲି କହିଲି, ସେ ଡରିଯାଇ ରାଜି ହୋଇଗଲା। ମୁଁ ଡେରି ନକରି ତାକୁ ଖଟରେ ଶୁଆଇଦେଲି, ଆଉ ତା ଦୁଧ ଦୁଇଟାକୁ ଦଳିଲି। କି ମଜା ଲାଗୁଥାଏ। କମ୍ ବୟସର କିଆ ଖାଇନଥିବା ଝିଅଙ୍କର ଦୁଧକୁ ଧରି ଦଳିବା ଗୋଟେ ଅଲଗା ପ୍ରକାର ମଜା। ଯିଏ ଦଳିଛି ସିଏ ହିଁ ପାଇଛି, ହଁ କି ନାହିଁ କମେଣ୍ଟ କରନ୍ତୁ। ତାପରେ ମୁଁ ତା ଟପ୍କୁ କାଢ଼ିଦେଲି। ସେ ନାଇଁ ନାଇଁ କରୁଥାଏ। ମୁଁ ଶୁଣିବାର ନା ନେଲିନି, ଆଉ ଜବରଦସ୍ତ କରି ତାର ଦୁଧକୁ ପାଟିରେ ପୁରେଇ ଚୋଷି ତା ଦୁଧକୁ ଦଳି ଚାଲିଲି। ଆଉ ଗୋଟେ ହାତକୁ ତାର ସ୍କର୍ଟ ଭିତରେ ପୁରେଇ ତା ବିଆକୁ ସଲସଲ କରିବାକୁ ଲାଗିଲି। ମୁଁ ପ୍ରଥମେ ଦେଖିଲି ଯେ ତା ବିଆ ଟିକେ ନାଳୁଆ ଲାଗୁଥିଲା, କାହିଁକିନା ସେ ଗିହା ଭିଡ଼ିଓ ଖୋଜୁଥିଲା। ଆଉ ଏବେ 5 ମିନିଟ୍ ହେବ ମୁଁ ଖାଲି ଗିହା ଗିହା କଥା କହି ଚାଲିଛି। ମୋର ହେଲେ 90 ଡିଗ୍ରୀ ହୋଇଗଲାଣି ସେତେବେଳକୁ, ହେଲେ ମୁଁ ମୋ ଭାଣ୍ଡକୁ ବାହାର କରିନି। ମୁଁ ଏମିତି କମ୍ ସମୟ ବିଆରେ ଆଙ୍ଗୁଳି ମାରି ତା ବିଆକୁ ସଲସଲ କଲି, ଆଉ ସମ୍ଭାଳି ନପାରି ତା ବିଆରେ ମୋର ଭାଣ୍ଡକୁ ପୂରେଇ ଦେଲି। ବିଆ ପୁରା ଟାଇଟ୍ ଥିବାରୁ ମୋ ଭାଣ୍ଡ ପୋଛିବାରେ ଅସୁବିଧା ହେଉଥିଲା। ବିଆ ବହୁତ ଛୋଟ ଥିଲା। ମୋ ଭାଣ୍ଡ ହିସାବରେ ଏତେ ଛୋଟ ବିଆ ସମ୍ଭାଳି ପାରିବନି। ତାପରେ ମୁଁ ବାରମ୍ବାର ଛେପ ନେଇକି ମୋ ଭାଣ୍ଡରେ ଲଗେଇ ଲଗେଇ ଧୀରେ ଧୀରେ ପୂରେଇଲି।
ଟିକେ ଟିକେ ଭିତରକୁ ଗଲାବେଳକୁ ସେ ବୋଉଲ ବୋଉଲ କହି ଚିଲେଇ ଉଠିଲା। ମୁଁ କହିଲି ଧୀରେ ଧୀରେ କରୁଛି, ଆଉ କିଛି ହେବନି। ସେ କାନ୍ଦି ପକାଇଲାଣି ସେତେବେଳକୁ। ମୁଁ ଜାଣିଛି ଏମିତି ଟିକେ କଷ୍ଟ ହେବ। ତାପରେ ମୁଁ ଟିକେ ରହିଗଲି ଆଉ ଜାଣିକି ବିୟା ପାଖରେ ବାଣ୍ଡକୁ ସାଇଜରେ ଲଗେଇ ଗୋଟେ ଝଟକା ଜୋରରେ ଧକ୍କା ମାରିଲି ଆଉ ବାଣ୍ଡ ପୁରା ଭିତରେ ଗଳିଗଲା। ମୁଁ ସେମିତି ତାକୁ କୁଣ୍ଢେଇକି ତା ବିୟା ଭିତରେ ମୋର ବାଣ୍ଡକୁ ପଶେଇକି ରଖିଲି। ସେ ବେକକୁ ଉପରକୁ ଟେକିକି ମରିଗଲି କହୁଥାଏ। ଶଳା ଏତେ କଷ୍ଟ ହେଉଛି ତାକୁ, କ'ଣ କରିବି? ଗେଇ ହବନି ଭାବି ଗେଇବା ବନ୍ଦ କରିଦେଲି। ଜୁମିର ଆଖିରୁ ସେତେବେଳକୁ ଲୁହ ଆସିଗଲାଣି। ସେ କାନ୍ଦି କାନ୍ଦି କହିଲା, ଭାଇ କାଟୁଛି, ମରିଯିବି, ସମ୍ଭାଳି ହେଉନି। ମୁଁ ଆଉ ଥରେ ପଶିବାକୁ ଚେଷ୍ଟା କଲି। ସେ ସେମିତି ସେମ୍ ଟାଇପ୍ର ରିଆକ୍ସନ୍ କଲା। ମୁଁ ସେଇଠୁ ଗେଇବା ବନ୍ଦ କରିଦେଲି। ତା ବିୟାରେ ଟିକେ ଆଙ୍ଗୁଳି ପଶେଇକି ମେଲେଇ ଦେଖିଲି। ମୁଁ ସେଇଠୁ ତା ବିୟା ସହ ଟିକେ ଖେଳିଲି। କଣାରେ ମୋର କାନି ଆଙ୍ଗୁଳିକୁ ପଶି ଟିକେ ତାକୁ ଗେଇଲା ଭଳି ଲାଗିବ ବୋଲି କଲି। ସେଇଠୁ ହଉ ଉଠିକି ଡ୍ରେସ୍ ପିନ୍ଧି ପକା ବୋଲି ତାକୁ ମୁଁ କହି ଗାଧୁଆ ଘରକୁ ଯାଇ 20 ମିନିଟ୍ ହେବ ତା ବିୟା କଥା, ତା ଗାଣ୍ଡି, ତା ଦୁଧ, ତା ଦେହ କଥା ଭାବି ମୁଁ ମୋର ବାଣ୍ଡକୁ ହଲେଇ ମୁଠି ମାରିକି ବୀର୍ଯ୍ୟ ବାହାର କରିକି ଆସିଲି। ମୋର ଟିଙ୍କେ ନଥିଲେ ମୋ ମନ ଯେତେବେଳେ ମୋର ବାଣ୍ଡ ଟେଙ୍ଗିଯାଏ ମୁଁ ଟିକେ ଶାନ୍ତି ନହେଲେ ମନ ମୋର ଶାନ୍ତି ହେବନି। ପାଣି ନ ବାହାରିବା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହେବନି। ପରେ କେବେ ଗୋଟେ ଶାନ୍ତିରେ ଗେହିବି ଭାବିକି ତାକୁ ମୁଁ ଛାଡ଼ିଦେଲି। ଆଉ ଥରେ ଯଦି ମୁଁ ତାକୁ ଗେହିଲି ତାହେଲେ ଆପଣମାନଙ୍କ ପାଇଁ ଆଉ ଏକ କାହାଣୀ, ମାନେ ଏଇ କାହାଣୀର ପାର୍ଟ 2 ଯଦି ଗେହିଲି ତାହେଲେ ନିଶ୍ଚୟ ଆପଣମାନଙ୍କ ପାଇଁ ଏ କାହାଣୀର ପାର୍ଟ 2 ବହୁତ ଜଲ୍ଦି ଆମ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଜି ପାଇଁ ଏତିକି, ରହୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓର ଏକ ନୂଆ କାହାଣୀରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ।